ଦେଖନ୍ତୁ, ଗୁଡ଼ିଏ ବିଷୟକୁ ଏବେ ଯେଉଁ ସ୍ପେକୁଲେସନ୍ ବି ହେଉଛି ଏବଂ ଆଗାମୀ ଯେଉଁ ପାର୍ଲାମେଣ୍ଟ ସେସନ୍ରେ ଗୁଡ଼ିଏ କଥା ସେଠି ନିଶ୍ଚିତ ଭାବରେ ନିଷ୍ପତ୍ତି ନିଆଯିବ ତା ଉପରେ। ସେ ନିଷ୍ପତ୍ତିଗୁଡ଼ିକ ଭିତରେ ଯେମିତି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ର ନିଷ୍ପତ୍ତି ହୋଇପାରେ, ମହିଳା ସଂରକ୍ଷଣ ଉପରେ ନିଷ୍ପତ୍ତି ହୋଇପାରେ, କୌଣସି ବି କଥାଗୁଡ଼ିକ ଯାହା ଯାହା ଅଛି ସେ ବିଷୟରେ କୌଣସି ନା କୌଣସି ନିଷ୍ପତ୍ତି ତ ନିଶ୍ଚିତ ଭାବରେ ହେବ। ଏବଂ ଯେତେ ଦୂର ସମ୍ଭବ, ଯେତେ ଦୂର ଆମେ ସମସ୍ତେ ଜାଣୁଛେ, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ର ବାବଦରେ ନିଶ୍ଚିତ ଭାବରେ ଏକ ଠୋସ୍ ନିଷ୍ପତ୍ତି ଆସନ୍ତା ପାର୍ଲାମେଣ୍ଟ ସେସନ୍ରେ ନିଆଯିବାକୁ ଯାଉ। ତେଣୁକରି ତା ପୂର୍ବରୁ ରାଜ୍ୟମାନଙ୍କର ପ୍ରସ୍ତୁତି କ'ଣ ଅଛି, ରାଜ୍ୟମାନେ କେମିତି କରିପାରିବେ, କ'ଣ କରିପାରିବେ, ଏକା ସାଙ୍ଗରେ ନିର୍ବାଚନ ହେଲେ ତାକୁ କେଉଁଭଳି ଭାବରେ ପରିଚାଳନା ହେବ, ସବୁ ଦୃଷ୍ଟିକୁ ଦେଖିବା ପାଇଁ ECIଙ୍କର ଟିମ୍ ଯେଉଁ ଆସୁଛି, ସେ ନିଶ୍ଚିତ ଭାବରେ ଆବଶ୍ୟକତା ତାର ଥିଲା ଏବଂ ସେ କଥା ସେମାନେ ତାର ତର୍ଜମା କରିବେ, ସେ ବାବଦରେ ତାଙ୍କର ନିଷ୍ପତ୍ତି ଇଲେକ୍ସନ୍ ଚିଫ୍ ଇଲେକ୍ସନ୍ କମିଶନରଙ୍କୁ ଜଣାଇବେ। ଇଏ ସବୁ କଥାକୁ ଆଧାର କରିକି ଯାହା ତାଙ୍କର ଭିଜିଟ୍ ଅଛି ଓଡ଼ିଶା ପ୍ରଦେଶକୁ, ସେ ନିଶ୍ଚିତ ଭାବରେ ଏକ ରୁଟିନ୍ ଭିଜିଟ୍ ଏବଂ ନିର୍ବାଚନ ଦୃଷ୍ଟିକୋଣରୁ ଯେଉଁ ପ୍ରସ୍ତୁତି, ସେ ପ୍ରସ୍ତୁତି ଆଖି ଆଗରେ ରଖିକି ତାଙ୍କର ଭିଜିଟ୍ ତାରି ଉପରେ ବେସ୍ କରିବ। ଆଜ୍ଞା, ନରସିଂହ ମିଶ୍ର କହୁଛନ୍ତି ବର୍ତ୍ତମାନ ସମୟରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ନିର୍ବାଚନକୁ ନେଇ ଦ୍ୱନ୍ଦ୍ୱ ବଢ଼ାଉଛନ୍ତି, ରାଜ୍ୟବାସୀଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି, ଯାହାଫଳରେ ରାଜ୍ୟବାସୀ ନାଇଁ ଦେଖନ୍ତୁ ଦ୍ୱନ୍ଦ୍ୱର କିଛି କଥା ନାହିଁ। ଯଦି ଦେଶ ନିଷ୍ପତ୍ତି ନେବ ଗୋଟିଏ ସମୟରେ ଇଲେକ୍ସନ୍ କରିବା କଥା, ମୁଁ ଭାବୁଛି ନରସିଂହ ବାବୁ ବି ନିଶ୍ଚିତ ଭାବରେ ଦେଖିଥିବେ ଯେ ବିଭିନ୍ନ ଇକୋନୋମିଷ୍ଟ ହୁଅନ୍ତୁ, ବିଭିନ୍ନ ଆନାଲିଷ୍ଟ ହୁଅନ୍ତୁ, ପଲିଟିକାଲ ଆନାଲିଷ୍ଟ ହୁଅନ୍ତୁ, ସମସ୍ତଙ୍କର ଗୋଟିଏ ସ୍ପଷ୍ଟ ମତ ଥିଲା ଯେ ଯଦି ଏକାଠି ନିର୍ବାଚନ ହୁଏ ଦେଶ ଅନେକ ଗୁଡ଼ିଏ ଅର୍ଥ ବୋଝରୁ ମୁକ୍ତି ପାଇବ ଏବଂ ନିର୍ବାଚନ ଏକା ସାଙ୍ଗରେ ହେଲେ ବିକାଶର ଯେଉଁ ବିଭିନ୍ନ ସମୟରେ କୋଡ୍ ଅଫ୍ କଣ୍ଡକ୍ଟ କାରଣରୁ ହେଉ, ବିଭିନ୍ନ କାରଣରୁ ବିକାଶ ଯେଉଁଭଳି ଭାବରେ ବିଭିନ୍ନ ଗତିଶୀଳତା ହରଉଛି, ସେଥିରୁ ନିଶ୍ଚିତ ଭାବରେ ମୁକ୍ତି ମିଳିବ ଦେଶକୁ। ତେଣୁକରି ଏ ସବୁ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ସମଗ୍ର ଦେଶରେ ଏକା ସାଙ୍ଗରେ ନିର୍ବାଚନ ହେବା କଥା। କେବେ ନିର୍ବାଚନ ହେବ ସେ ବାବଦରେ ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ନିଷ୍ପତ୍ତି ନେବେ, ସରକାର ନିଷ୍ପତ୍ତି ନେବେ ଏବଂ ଚିଫ୍ ଇଲେକ୍ସନ୍ କମିଶନ ତାପରେ ନିଷ୍ପତ୍ତି ନେବେ। କିନ୍ତୁ ଯେଉଁ ତାକୁ ନେଇକି ଦ୍ୱନ୍ଦ୍ୱର କଥା, ଯେଉଁ କଥା ଆଜି ପ୍ରଶ୍ନବାଚୀ କଂଗ୍ରେସ ଉଠାଉଛି, ମୁଁ ଭାବୁଛି ଏଇଟା ଅତ୍ୟନ୍ତ ଅମୂଳକ ଆଉ ବିଭ୍ରାନ୍ତିକର କଥା। ବିଜେପି ପ୍ରସ୍ତୁତ ଅଛି ନିର୍ବାଚନ ପାଇଁ, ଆଗୁଆ ନିର୍ବାଚନ ବି ଯଦି ନିଷ୍ପତ୍ତି ନିଆଯାଏ ସେଥିପାଇଁ ବି ପ୍ରସ୍ତୁତ ଅଛି ଏବଂ ନର୍ମାଲ ସମୟରେ ଆମେ ଯାହା ଭାବୁଛୁ ଯେଉଁଭଳି ଭାବରେ ଯାହା ଆଶା କରାଯାଉଛି, ହୁଏତ ଯେଉଁ ନଭେମ୍ବର ଡିସେମ୍ବର ନଭେମ୍ବରରେ ଥିବା ନିର୍ବାଚନ ଗୁଡ଼ିକ ହୁଏତ ପୋଷ୍ଟପୋନ୍ ହୋଇପାରେ କିମ୍ବା ସବୁଗୁଡ଼ିକ ନିର୍ବାଚନ ଏକା ସାଙ୍ଗେ ପ୍ରିପୋନ୍ ହୋଇକି ବି ନଭେମ୍ବର ଡିସେମ୍ବର ସୁଦ୍ଧା ହୋଇପାରେ। ତେଣୁକରି ଆଶା କରାଯାଉଛି ଯାହା ବି ଅଛି ଆମେ ନଭେମ୍ବର ଡିସେମ୍ବରରେ ନିର୍ବାଚନ ହେଲେ ବି ସେଥିପାଇଁ ପୁରା ପ୍ରସ୍ତୁତ ଅଛୁ, ଫେବୃଆରୀ ମାର୍ଚ୍ଚରେ ନିର୍ବାଚନ ହେଲେ ବି ଆମେ ସେଥିପାଇଁ ବି ପୁରା ପ୍ରସ୍ତୁତ ଅଛୁ। ରାଜ୍ୟ ସରକାର ତ ଆଗରୁ ସେ ଦୃଷ୍ଟିକୋଣରୁ ସେମାନେ ଚାହୁଁଥିଲେ, ଆମେ ସ୍ପଷ୍ଟତା ସେ କଥା ଆମେ ଏଇଥିପାଇଁ କହୁଥିଲୁ ଯେ ନବୀନ ବାବୁଙ୍କର ଇମେଜ୍, ନବୀନ ବାବୁଙ୍କର ଯେଉଁ ଆସ୍ଥାର ଆଧାରକୁ ନେଇକି ସେମାନେ ନିର୍ବାଚନ ଲଢ଼ନ୍ତି, ସେ ଆସ୍ଥା କେଉଁଠି ନା କେଉଁଠି ଭାଙ୍ଗି ଯାଇଛି। ନବୀନ ବାବୁଙ୍କର ଇମେଜ୍ ପୁରାପୁରି ସାର୍ପ ଡିକ୍ଲାଇନିଂ ମୁଡ଼୍ରେ ଅଛି, ପୁରାପୁରି ଭାବରେ 17% 6 ମାସ 8 ମାସ ଭିତରେ ତାଙ୍କର ଡିକ୍ଲାଇନେସନ୍ ହୋଇଛି ଏବଂ ତାପରେ ଆହୁରି ବି ତାଙ୍କର ତଳସ୍ତରକୁ ଯାଉଛି। ନିମ୍ନଗାମୀ ଇମେଜ୍ର ଧାରାକୁ ଲକ୍ଷ୍ୟ ରଖିକି ସେମାନେ ନିର୍ବାଚନ ଆଗୁଆ କରିବାକୁ ଚାହୁଁଥିଲେ ଏବଂ ମୁଁ ଭାବୁଛି ସେ ବାବଦରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଯଦି ସେ ପ୍ରକ୍ରିୟା ଆରମ୍ଭ ହୁଏ, ବୋଧ ହୁଏ ଯେଉଁ ନର୍ମାଲ ସମୟରେ ନିର୍ବାଚନ ହେବ ଏବଂ ସେଥିପାଇଁ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ତା'ର କ୍ଷତି ବି ସହିବା ଆରମ୍ଭ କରିବ।